ଦୁନିଆରେ ତିନି ପ୍ରକାର ପ୍ରାଣୀ ଥାନ୍ତି। ସେମାନେ ହେଲେ ନେଗେଟିଭ୍, ପଜିଟିଭ୍, ଆମ ସମସ୍ତଙ୍କ ଫେଭରେଟ୍ ରିଲେଟିଭ୍। ଆଉ ଆଜି ଆମେ ଏମିତି କିଛି ରିଲେଟିଭ୍ଙ୍କ ବିଷୟରେ କଥା ହେବା, ଯେଉଁମାନଙ୍କର ନିଜସ୍ୱ ପେଟ୍ରୋଲର ବିଜନେସ୍ ଅଛି। ସେମାନେ କୌଣସି ଜାଗାରେ ବି ଇନଷ୍ଟାଣ୍ଟ ଭୋଲକାନୋ କ୍ରିଏଟ୍ କରିପାରିବେ। ଏମିତି ରିଲେଟିଭ୍ସକୁ ତମେମାନେ ସିଓର ଚିହ୍ନିଥିବ। ଏମାନଙ୍କୁ ସବୁ କଥା ଜଣାଥିବ। ଯେଉଁ କଥା ତମେ ନିଜେ ବି ଜାଣିନଥିବ ନିଜ ବିଷୟରେ, ଏମାନେ ଜାଣିଥିବେ। ଇଏ ଗୋଟେ ଏମିତି ବ୍ରିଡ୍, ଯେଉଁମାନଙ୍କର ନିଜ ଛୁଆଠୁ ଅଧିକ ଇଣ୍ଟରେଷ୍ଟ ଅନ୍ୟ ଛୁଆଙ୍କ ଉପରେ ରଖନ୍ତି। ଆଉ ଲାଇଫ୍ର ଫୁଲ୍ ବ୍ୟାଣ୍ଡ ବଜାଇ ଦେବା ଏମାନଙ୍କର ଫେଭରେଟ୍ ହବି। ମାନେ ଏମାନେ ତମ ଘରକୁ ଆସିବେ, ତମମାନଙ୍କ ମୁହଁକୁ ଦେଖିବେ ଆଉ ଏମିତି କୋଶ୍ଚିନ୍ର ତୀର ମାରିବେ ନା, ସେଠି ବସିଥିବା ତମ ବାପା ମାଆଙ୍କ ଛାତିରେ ବାଜି କଣା ହେଇକି ଆସି ତମ କାନରେ କୋଶ୍ଚିନ୍ଟା ବାଜିବ। ତମେ ଯଦି 20s cross କରିଗଲଣି, ତାଙ୍କର କୋଶ୍ଚିନ୍ର ତୀର ସବୁ ଏମିତି ଆସି ବାଜିବ। ଆଗକୁ କ'ଣ କରିବ? ବୟଫ୍ରେଣ୍ଡ ଅଛି? ଗର୍ଲଫ୍ରେଣ୍ଡ ଅଛି? ମ୍ୟାରେଜ୍ କେବେ? କ୍ୟାରିୟର ପାଇଁ କ'ଣ ପ୍ଲାନ୍? ଭାଇ, ଇଣ୍ଟରଭ୍ୟୁ ଚାଲିଛି ନା ଫ୍ୟାମିଲି ଗ୍ୟାଦରିଂ? ଆଉ ସବୁଠୁ ଡେଞ୍ଜରିୟସ୍ କୋଶ୍ଚିନ୍, ବିଏଫ୍ ଜିଏଫ୍ ଅଛନ୍ତି? ତମେ ଯଦି କହିଲ ନାଇଁ, ଆଉ ଭାବୁଥିବ ସାଙ୍ଗେ ସାଙ୍ଗେ ସିଚୁଏସନ୍ଟା କଣ୍ଟ୍ରୋଲ୍ ହେଇଯିବ, ନା ନା, ସେ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେବେ, "ଆଜିକାଲିର ପିଲା, ତମର ପୁଣି ନଥିବ ନା?" ବିଶ୍ୱାସ କର, ଏମାନେ ତମ ବାପା ମାଆଙ୍କ ମୁଣ୍ଡରେ ଏମିତି ଗୋଟେ ଡାଉଟ୍ର ଗଛର ମଞ୍ଜି ପୋତି ଦେଇକି ଯିବେ, ପାଣି ଆଉ ସାର ଦେଇ ଦେଇକି ବି ସେମାନେ ପଳେଇଥିବେ। ସେ ଗଛରେ କେବେ ମରିବାର ଚାନ୍ସ ହିଁ ନଥିବ ନା। ଗୋଟେ ଅମର ପୋଇ ଗଛ ପୋତି ଦେବେ ଡାଉଟ୍ର ସେ। ଆଉ ଯେତେବେଳେ କ୍ୟାରିୟର କୋଶ୍ଚିନ୍ ଆସିବ, କ୍ୟାରିୟର ପାଇଁ କ'ଣ ଭାବିଛ, ତ ତମେ କ'ଣ କହିବ? "ହଁ, ପ୍ଲାନିଂ ଚାଲିଛି।" ବାସ୍, ଏଇ ଗୋଟେ ୱାର୍ଡ଼ ତାଙ୍କର ଯେମିତି ଶୁଣିବାର ଥିଲା। ଏତିକି ଶୁଣିକି କହିବେ, "ହଁ ହଁ, ଏଯାଏଁ କିଛି ହେଇନି।" ଆଉ ତାପରେ ଷ୍ଟାର୍ଟ ହେବ family comparison world cup final. ମୋ ନଣନ୍ଦର, ଭଉଣୀର, ଯାର, ମାମୁଁଙ୍କ ଶାଶୁର, ଦେଢ଼ ଶାଶୁର ଝିଅର ପୁଅର, ଅଢ଼େଇ ଶାଶୁର ନଣନ୍ଦର ପୁଅ ଏବେ ଆଇଏଏସ୍ ଅଫିସର ହେଇଗଲାଣି। ତମେ ମାନେ ମାନେ ଭାବୁଥିବ ମନେ ମନେ, ରିଲେସନସିପ୍ ତ ବୁଝିପାରିଲିନି, କିନ୍ତୁ ମୋର କ୍ୟାରିୟର ଟେନସନ୍ ବଢ଼େଇ ଦେଲ ତମେ। ଆଉ ଯଦି ତମେ ସ୍ୱାଗରେ ବି ତାଙ୍କୁ କୋଶ୍ଚିନ୍ ପଚାରିଦେବ, "ଆଚ୍ଛା, ଆପଣ କ'ଣ କରୁଛନ୍ତି?" ବାସ୍, ମହାଭାରତରେ ତୀର ମାରିଲା ଭଳିଆ ଭଳି ଗୋଟେ ଇମୋସନାଲ୍ ଡାଇଲଗ୍ ସିଧା ଯାଇକି ତମ ବାପା ମାଆଙ୍କ କାନରେ ବାଜିବ। ତମ ବାପା ମା କେତେ ଭଲ, କେତେ ସଂସ୍କାରୀ, ତାଙ୍କ ଛୁଆ ହେଇ ତମେ ଏମିତି ଜବାବ ଦେଉଛ? ବିଶ୍ୱାସ ହେଉନି। ତମେ ମାନେ ମୁଁ କ'ଣ କହିଲି, ମୁଁ ମାନେ କ'ଣ ମାନେ କୋଶ୍ଚିନ୍ କଲି? ତମେ ତ ଅଧଘଣ୍ଟା ହେଲାଣି ମୋତେ କୋଶ୍ଚିନ୍ କରିଥିଲ ନା। ମୁଁ ସିମ୍ପଲ୍ ଗୋଟେ କୋଶ୍ଚିନ୍ ପଚାରିଲି ଆଉ ତମେ ଏଇଟା କ'ଣ ଆମ ବାପା ମାଆଙ୍କୁ କହିଦେଇକି ପଳେଇଲ। ଆଉ ହଁ, ଆମେ ଜାଣିଛୁ ଭାଇ, ଆମ ବାପା ମା ବହୁତ ଭଲ। କାରଣ ସେମାନେ ବି ଯଦି ତମ ଭଳିଆ ହେଇଥାନ୍ତେ ନା, ନିଜ ଭାଗ ଖାଇ ଅନ୍ୟ ଭାଗ ବି ଖାଇ ଦେଇଥାନ୍ତେ, ଯେମିତି ତମେ ଖାଇକି ବସିଛ ଏଇଠି। ଆଉ ମାନେ ଏମାନଙ୍କ ପାଖରେ ଗୋଟିଏ, ବିଶ୍ୱାସ କରିବେନି, ଭୟାନକ ସୁପର ପାୱାର ଥାଏ। ତମ ବାପା ମାଆଙ୍କ ମାଇଣ୍ଡକୁ ଏମାନେ ଏମିତି ରିମୋଟଲି କଣ୍ଟ୍ରୋଲ କରିଦେବେ, ମାନେ ତମେ ବିଶ୍ୱାସ କରିପାରିବେନି। ଏମାନେ ତାଙ୍କ କଥାରେ ହଁ ଠିକ୍ ଠିକ୍, ଭୁଲ ଭୁଲ କହିବେ। ମାନେ ତମେ କ୍ରିକେଟକୁ ବହୁତ ପସନ୍ଦ କରୁଥିବ, କିନ୍ତୁ ଏମାନେ ତମ ବାପା ମାଆଙ୍କୁ କହିବେ, "କ୍ରିକେଟ? ନା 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 ନା, ଏଥିରେ କ'ଣ ଅଛି? କ୍ୟାରିୟର ସ୍କୋପ୍ ପୁରା ଜିରୋ। ଛୁଆକୁ ଡକ୍ଟର କର।" ନା କରିବେ। ଆଉ ତମେ ନିଟ୍ କ୍ଲିଅର ନ କଲେ ସାଙ୍ଗେ ସାଙ୍ଗେ 10 ଜଣ ଅଜଣା ପିଲାଙ୍କ ମାନେ ଏକ୍ଜାମ୍ପଲ୍ ରେଡ଼ି ହେଇଯାଇଥିବ। ସେ ପିଲା ବି ବୋଧେ ଦୁନିଆରେ ବି ଏକ୍ଜିଷ୍ଟ କରୁନଥିବେ। "ଆରେ ଭାଇ ନା, ସେ ପିଲାଟା ଦୁଇଥରରେ ନିଟ୍ କ୍ଲିଅର କରିଦେଲା, ଆପଣ ଜାଣିଛନ୍ତି? ମୁଁ ଭାବିନଥିଲି ଆପଣଙ୍କ ଛୁଆଟା ଏତେ ଗଧ, ମାନେ ସାମାନ୍ୟ ଏକ୍ଜାମଟା ବି କ୍ଲିଅର କରିପାରୁନି।" ସେ ସମୟରେ ତମେ ବାପା ମାଆଙ୍କୁ ମୁହଁକୁ ମାନେ ଦେଖିଲେ ତମେ ଏମିତିଆ ଲାଗିବ, ଭାଇ, ଏବେ ଆମ ଘରେ ନିଟ୍ ନୁହଁ, ଶାନ୍ତି ପାଇବା ପାଇଁ ପୂଜା ଦରକାର। ସତ କହିଲେ କିଛି ରିଲେଟିଭ୍ସଙ୍କ କୋଶ୍ଚିନ୍ ଆନ୍ସର୍ ଦେବା ଇମ୍ପସିବୁଲ୍ ହିଁ ଥାଏ। ଆନ୍ସର୍ ଦେଲେ ପ୍ରୋବ୍ଲେମ୍, ଆନ୍ସର୍ ନଦେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍। ତେଣୁ ନେକ୍ସଟ ଟାଇମ୍ ଏମିତି ଯଦି ରିଲେଟିଭ୍ କିଏ ଆସନ୍ତି, କେବଳ ତାଙ୍କ ଆଗରେ ସ୍ମାଇଲ୍ କରି ଯଦି ସେ କିଛି କୋଶ୍ଚିନ୍ ପଚାରେ, "ହଁ ସାର୍, ସବୁ କିଛି ଠିକ୍ ଚାଲିଛି ଆପଣଙ୍କ ଆଶୀର୍ବାଦରୁ।" କିଛି ଡିଟେଲ୍ସ ଦେବା ଦରକାର ନାହିଁ। କାରଣ ତମ ଲାଇଫ୍ର ଅପଡ଼େଟ୍ କେବଳ ତମ ପାଖରେ ହିଁ ରହିବା ଠିକ୍, ରିଲେଟିଭ୍ସଙ୍କ ହ୍ୱାଟ୍ସଅପ୍ ଗ୍ରୁପ୍ରେ ନୁହେଁ। ବୁଝିପାରୁଛନ୍ତି? ଯଦି ଏଇଟା ତମ ଲାଇଫ୍ ସହିତ ରିଲେଟ୍ କଲା ଆଉ ଏମିତି କିଛି ରିଲେଟିଭ୍କୁ ଯଦି ତମେ ମନେ ପକେଇଲଣି, ତ ସେୟାର କରିଦିଅ। ଆଉ ଏମିତି ରିଅଲ୍ ଲାଇଫ୍ ରିଲେଟେବୁଲ୍ କମେଡ଼ି ପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ବି କରିଦିଅ, କାହିଁକି ନା ରିଲେଟିଭ୍ ମାନେ କୋଶ୍ଚିନ୍ ପଚାରିବେ ଆଉ ଆମେ କଣ୍ଟେଣ୍ଟ ବନେଇବା। Thank you so much. ଆଉ ମୋ ଇନଷ୍ଟାଗ୍ରାମ ଚ୍ୟାନେଲ୍ ମୀରା ଅନଫିଲ୍ଟରକୁ ମଧ୍ୟ ଫଲୋ କରିଦେବେ।